ସେକେଣ୍ଡ ହାୱାରରେ ଜେନାବାବୁ ତରତର ହୋଇ ବ୍ୟାଙ୍କ ଭିତରେ ପଶିଲେ, ଆଉ ବ୍ୟାଙ୍କ କର୍ମଚାରୀଙ୍କ ସହ କ'ଣ ସବୁ ଫୁସୁର ଫୁସୁର ହୋଇ ପଚାରିଲେ। ତା'ପରେ ବ୍ୟସ୍ତ ହୋଇ ୱେଟିଂ ଚେୟାରରେ ବସିଲେ। ସମୟ ପାଖାପାଖି 4ଟା ହେବାକୁ ବସିଲାଣି। ହେଲେ ବ୍ୟାଙ୍କବାଲା ଯେ ଏଯାଏଁ ଜେନାବାବୁଙ୍କୁ ଡାକୁ ହିଁ ନାହାନ୍ତି। ଜେନାବାବୁ ବହୁତ ବ୍ୟସ୍ତ ହୋଇ ପଡ଼ୁଥିଲେ। ତା'ପରେ ବ୍ୟାଙ୍କ କର୍ମଚାରୀ ଜେନାବାବୁଙ୍କୁ ଡାକିଲେ ଆଉ ଟଙ୍କା ବ୍ୟାଗଟିକୁ ବଢ଼ାଇ ଦେଲେ। ଜେନାବାବୁ ଭାବିଲେ, ଏବେ ଯେ ତାଙ୍କୁ ଘରେ ପହଞ୍ଚିବା ପାଇଁ ସନ୍ଧ୍ୟା ହୋଇପାରେ। ବହୁତ ବ୍ୟସ୍ତ ହୋଇ ଜେନାବାବୁ ବାହାରିଗଲେ। ଘରକୁ ଫେରିବାର ବାଟଟା ତାଙ୍କୁ ବହୁତ ଶୂନଶାନ କାହିଁକି ଲାଗୁଥିଲା ଆଜି। କିଛି ବାଟ ଗଲା ପରେ ଜେନାବାବୁ ଦେଖିଲେ, କେହି ଜଣେ ଯୁବକ ବ୍ୟାଙ୍କଠାରୁ ହିଁ ତାଙ୍କ ପଛରେ ଆସୁଛି। ସେ ଅତିଷ୍ଠ ହୋଇ ନିଜ ସ୍କୁଟରଟିକୁ ଜୋରସେ ଚଳାଇବାକୁ ଲାଗିଲେ। ଲୋକଟି ମଧ୍ୟ ପଛରେ ସେହି ମାତ୍ରାରେ ଆସୁଥାଏ। ଜେନାବାବୁ ଅଣଆୟତ୍ତ ହୋଇ ସ୍କୁଟରଟିକୁ ଗଛରେ ପିଟି ତଳେ ପଡ଼ିଗଲେ। ହେଲେ ଏ କ'ଣ? ଯୁବକଟି ଯେ ଜେନାବାବୁଙ୍କ ଆଡ଼କୁ ଧାଇଁ ଆସୁଥିଲା! ଜେନାବାବୁ ଭୟଭୀତ ହୋଇ, "ତମେ ଏମିତି ମୋ ଆଡ଼କୁ କାହିଁକି ଆସୁଛ?" ଯୁବକ ଜଣକ ଧୀର ସ୍ୱରରେ କହିଲେ, "ଡରନ୍ତୁନି ସାର୍, ମୁଁ ଚୋର ନୁହେଁ। ଆପଣ ଉଠନ୍ତୁ, ମୁଁ ଆପଣଙ୍କୁ ସୁରକ୍ଷିତ ଭାବରେ ଘରେ ଛାଡ଼ିଦେବି। ମୁଁ ଜଣେ ପୋଲିସ।" ଜେନାବାବୁ ଥଙ୍ଗମଙ୍ଗ ହୋଇ କହିଲେ, "ତେବେ ତମର ୟୁନିଫର୍ମ?" "ମୋ ଡ୍ୟୁଟି ଏଇଠି ନୁହେଁ ସାର୍। ମୁଁ ଏବେ ଛୁଟିରେ ଅଛି। ବାଲେଶ୍ୱରରେ ମୋର ପୋଷ୍ଟିଂ।" ଜେନାବାବୁ ଉଠିପଡ଼ି ଯୁବକଙ୍କ ସହ ଯିବାକୁ ଲାଗିଲେ। "ଜାଣନ୍ତି ସାର୍, ଗଲା 21 ତାରିଖରେ ପୋଲିସ ଶହୀଦ ଦିବସ ଗଲା। ହେଲେ କିଛି ଲୋକେ ଏହି ଦିବସକୁ ଜାଣି ବି ନଥିବେ। ଶହୀଦ କହିଲେ ଲୋକମାନେ ତ କେବଳ ଆର୍ମିକୁ ହିଁ ବୁଝନ୍ତି। ଯେଉଁଠି ଆର୍ମିକୁ ସଲାମ କରାଯାଏ, ପୋଲିସକୁ ତ କେବେ ସାବାସୀ ଦେବାକୁ ବି ଲୋକେ ଭୁଲିଯାଆନ୍ତି। ଜଣେ ପୋଲିସ ଯଦି ଅନ୍ ଡ୍ୟୁଟି ଶହୀଦ ବି ହେଇଯାଏ ନା, ତାକୁ ସଲାମ କରୁଛି ବା କିଏ?" ଜେନାବାବୁ ଯୁବକଙ୍କ କଥା ଶୁଣି ହସି ହସି ତା' ସହିତ ଯାଉଥିଲେ। ଜେନାବାବୁ ହସି ହସି କହିଲେ, "ଜାଣିଛ ବାବା, ବ୍ୟାଙ୍କରୁ ଟଙ୍କା ନେଇଗଲେ ଧନତେରାସରେ ଝିଅ ବାହାଘର ପାଇଁ ଗହଣା କିଣାଯିବ। ତାଙ୍କ ସ୍ତ୍ରୀର ଏଇ ଗୋଟେ ଜିଦି।" ଯୁବକଟି କହିଲେ, "ଆମେ ହେଲୁ ପୋଲିସ। ଡ୍ୟୁଟିରେ ଥାଉ ବା ନ ଥାଉ, ଲୋକମାନଙ୍କୁ ସୁରକ୍ଷା ଦେବା ଆମର ଡ୍ୟୁଟି ହେଇଗଲାଣି। ସେଇଥିପାଇଁ ତ ଲୋକମାନେ ଏତେ ସୁରକ୍ଷିତରେ ତିଓହାର ମନେଇ ପାରୁଛନ୍ତି।" ଜେନାବାବୁ ଯୁବକଟିଙ୍କ ସହ ଯାଉ ଯାଉ ଭାବୁଥିଲେ, ଫିଲ୍ମରେ ଯେତେବେଳେ ସବୁ ସରିବା ପରେ ପୋଲିସ ଆସେ, ଲୋକେ କେତେ ତାତ୍ସଲ୍ୟ କରନ୍ତି, କେତେ ଥଟ୍ଟା ମଜା କରନ୍ତି। କିଛି ଲୋକେ ତ ମଜାକରେ ବି ଉଡ଼େଇ ଦିଅନ୍ତି। ହେଲେ ପୋଲିସ ଯେତେବେଳେ ନିଜର କର୍ତ୍ତବ୍ୟକୁ ସଠିକ୍ ସମୟରେ ତୁଲାଏ, ସେଇ ଖାକି ବର୍ଦ୍ଦିକୁ ଛୋଟିଆ କୃତଜ୍ଞତାଟିଏ ଦେବାକୁ ବି ଭୁଲିଯାଆନ୍ତି ଲୋକମାନେ। ପରିବାର ସହ ତିଓହାର ମନେଇବା ପାଇଁ କେତେ ଯେ ବ୍ୟକ୍ତିତ୍ୱ ଏଠି ଖାକି ବର୍ଦ୍ଦି ତଳେ ବଳି ପଡ଼ିଯାଆନ୍ତି, ତା'ର ହିସାବ ରଖୁଛି ବା କିଏ? "ଆପଣ ଜଲ୍ଦି ଚାଲନ୍ତୁ ସାର୍। ଆପଣଙ୍କୁ ଛାଡ଼ିଦେଲା ପରେ ମୋ ମାଆକୁ ପୁଣି ମୋତେ ଗହଣା ଦୋକାନକୁ ନେଇକି ଯିବାକୁ ପଡ଼ିବ। କାହିଁକି ନା ଦୀପାବଳିରେ ଧନତେରାସରେ ଗହଣା କିଣିଦେବା ପାଇଁ ମୋ ମାଆ ମୋତେ ବହୁତ ଆଗରୁ କହିଥିଲା।" ଜେନାବାବୁ ଯାଉ ଯାଉ ହସି ହସି ଯୁବକ ଜଣକ କହିଥିଲେ, "ହାପି ଦିୱାଲି ସାର୍। ଆମର କର୍ତ୍ତବ୍ୟ ଆଉ ଦାୟିତ୍ୱ ସବୁଦିନ ପାଇଁ ଏହି ଖାକି ବର୍ଦ୍ଦି ପାଇଁ ହିଁ ରହିବ।"